ଆଜି ଶୁଣିବା ନାଟକ ରାଜହଂସ। ନାଟ୍ୟକାର ରତ୍ନାକର ଚଇନି। ଭାଗ 4। ପୂର୍ବ ଅଧ୍ୟାୟରେ ଆମେ ଶୁଣୁଥିଲେ ଏହି ନାଟକର ଦ୍ୱିତୀୟ ଅଙ୍କର ପ୍ରଥମ ଦୃଶ୍ୟ। ଆଜି ଦ୍ୱିତୀୟ ଅଙ୍କର ଦ୍ୱିତୀୟ ଦୃଶ୍ୟ ଶୁଣିବା। 2. ମଞ୍ଚ ଆଲୋକିତ ହେଲା। ଦେଖାଗଲା କଥାବାର୍ତ୍ତା ହେଉଛନ୍ତି ସିଷ୍ଟର ଆଉ ବୀରବାବୁ। ବୀର: ମୁଁ ଯାଉଛି ସିଷ୍ଟର, ଆପଣଙ୍କ ସେବା ସହାନୁଭୂତି ମୋ ଜୀବନରେ ଭୁଲି ପାରିବିନି। ସିଷ୍ଟର: ସେବା ସହାନୁଭୂତି ଦେଖାଇବା ତ ଡାକ୍ତର ଏବଂ ସେବିକାଙ୍କର ଧର୍ମ। ବୀର: ଧର୍ମ ଆଉ ଆଦର୍ଶ ଦୁଇଟା ପୃଥକ୍ ଜିନିଷ ସିଷ୍ଟର। ଆଦର୍ଶଟା ଧର୍ମ ଦ୍ୱାରା ପରିଚାଳିତ ହୁଏ। ମୁଁ ଦେଖୁଛି ଏଠିକାର ପାଣି ପବନ ବି ଗୋଟାଏ ଲେଖା ଆଦର୍ଶରେ ପରିଚାଳିତ। ସିଷ୍ଟର: ସେଇଥିପାଇଁ ତ ଡାକ୍ତରବାବୁଙ୍କର ସୁନାମ ଆଜି ବଢ଼ି ବଢ଼ି ଯାଉଛି। ବୀର: ସିଷ୍ଟର, ଭାରତର ବହୁ ବଡ଼ ବଡ଼ ଚିକିତ୍ସାଳୟର ମୁଁ ଚିକିତ୍ସା ପ୍ରାର୍ଥୀ ହୋଇଛି, ହେଲେ କେଉଁଠି ମୁଁ ଆରୋଗ୍ୟ ହେବାର ସୂଚନା ମଧ୍ୟ ପାଇନି। ମୁକ ମୁଖରେ କଥା ହେବାକୁ କୌଣସି ଡାକ୍ତର ଚେଷ୍ଟା ମଧ୍ୟ କରିନାହାନ୍ତି। ହେଲେ ଅତନୁବାବୁ? ତାଙ୍କର ହାତ କେଉଁ କେଉଁ ଅଜ୍ଞାତ ଶକ୍ତି ଉଦ୍ଦେଶ୍ୟରେ ଉଠି ଯାଉଥିଲା ଉପରକୁ। ସିଷ୍ଟର: ଆଚ୍ଛା, ଆପଣ ମୁକ ହେଲେ କେମିତି? ବୀର: ମୁଁ ଟିକିନିକି କରି ସବୁ କଥା ଡାକ୍ତର ଅତନୁଙ୍କୁ କହୁଛି ସିଷ୍ଟର। ସେ ମୋର ନବଜନ୍ମଦାତା। ଯୁଦ୍ଧ ଭୂମିରେ ଦିନେ ମୁଁ ବୋମା ମାଡ଼ର ଶିକାର ହେଲି। ଡାକ୍ତରଖାନାରେ ସେତେବେଳେ ମୁଁ ସଂଜ୍ଞା ଫେରି ପାଇଲି। ଦେଖିଲି ମୁଁ ଆଉ କଥା କହିପାରୁନି। ସିଷ୍ଟର: ଇଏ କ'ଣ ସେଇ 4 ବର୍ଷ ତଳର ଘଟଣା? ବୀର: ହଁ, 4 ବର୍ଷ ତଳର ସେ ମିଲିଟାରୀ ଅଫିସର ମୁକ ହୋଇ ସାରା ଭାରତବର୍ଷ ବୁଲିଲା ଅର୍ଦ୍ଧ ପାଗଳ ଭଳି। ମାତ୍ର ଆଶ୍ଚର୍ଯ୍ୟର କଥା, କେତେଟା ଦିନ ଭିତରେ ଡକ୍ଟର ଅତନୁ ମଣିଷ ତ ନୁହନ୍ତି ସିଷ୍ଟର, ସେ ଦେବତା। ସିଷ୍ଟର: ଆଜି ପୁଣି ସେ ଗୋଟାଏ ଗୁରୁତର କେସ୍ ହାତକୁ ନେଇଛନ୍ତି। ଅପରେସନ୍ ପରେ ସମସ୍ତଙ୍କୁ ବିଦା କରିଦେଇ ସେ ନିଜେ ରୋଗୀ ପାଖରେ ବସିଛନ୍ତି। ବୀର: ତାଙ୍କ ହାତର ଦକ୍ଷତା ଅଛି ସିଷ୍ଟର। ମୋର ପୂର୍ଣ୍ଣ ବିଶ୍ୱାସ ସେ ସକ୍ସେସଫୁଲ୍ ହେବେ। ସମସ୍ତେ ଏଠିକି ଆସନ୍ତି କାନ୍ଦି କାନ୍ଦି, କିନ୍ତୁ ଗଲାବେଳେ ଯାଆନ୍ତି ହସି ହସି। ଡାକ୍ତର ବାବୁଙ୍କୁ ଆଉ ଥରେ ଗଭୀର ଆନ୍ତରିକତା ଜଣାଇବା ସିଷ୍ଟର, ମୁଁ ଯାଉଛି। ହରି ବେବିକୁ ଧରି କହି କହି ପ୍ରବେଶୀ। ତାପରେ ଆଗନ ଅଗନି ବନସ୍ତ ପଡ଼ିଲା। ରାଜପୁଅ ଯାଇ ବେବି, ତମେ କଥା ବନ୍ଦ କଲ, ମୋତେ ଭଲ ଲାଗୁନି। ହରି: କାହିଁକି ମା? ବେବି: ମୁଁ ଡାଡ଼ି ପାଖକୁ କେତେବେଳେ ଯିବି? ହରି: ଯିବୁ କ'ଣ ଆଜ୍ଞା, ଚାଲିଯିବେ ବୀରବାବୁଙ୍କୁ ଦେଖି। ବୀର: ହଁ ଭାଇ। ହରି: ଜୁହାର ଆଜ୍ଞା। ବୀର: ଏ ଚିକିତ୍ସା କେନ୍ଦ୍ରର ସମସ୍ତ ପାଖରେ ମୁଁ ଋଣୀ। ଆଚ୍ଛା ଭାଇ, ଆସୁଛି। ଚାଲି ଯାଉଥିଲା। ବେବି: ଅଙ୍କଲ, ବାଏ ବାଏ। ବୀର: ବେବି ମାଇ ଡଟର, ମୁଁ ତୋର ଶୁଭକାମନା କରୁଛି ମା। ଆଚ୍ଛା, ହାତ ଲଗାଇ ବିଦାୟ ମା। ହରି: ତାପରେ ସିଷ୍ଟର କାନ୍ଦୁଥିବାର ଲକ୍ଷ୍ୟ କରି, ଏ ସାବିତ୍ରୀ, ତୋର କ'ଣ ହେଲା? ସିଷ୍ଟର: କିଛି ହେଇନି ହରିବାବୁ, ମୋର କିଛି ହେଇନି। ମୁଁ ଖାଲି ଭାବୁଛି କେଉଁଦିନ ସେ ଭଲ ହେଇ ଏମିତି ଏଠୁ ବିଦାୟ ନେବେ। ହରି: ହରି ବୋଲ, ସରିଗଲା। ତୁ ଏତେ ଭାବିଚିନ୍ତି ହେଉଛୁ କାହିଁକି କହିଲୁ? ତୁ ତ କିଛି ଭାସି ଯାଇନୁ। ଆଲୋ, ସିଏ ଓଲଟି ତୋତେ ଛାଡ଼ି ଆଉ ଗୋଟାକର ପିଛା ଧରିଥିଲା। ଲୟନା ମାଇଲା ନାତେ ଯେ ଏକାଥରେ ପୁଅର ମୁଣ୍ଡ ପକାଇଲା। ସିଷ୍ଟର: ସେ ଯାହା କରନ୍ତୁ ପଛେ ଏଠୁ ଭଲ ହୋଇଯାଆନ୍ତୁ, ମୋତେ ନ ପଚାରନ୍ତୁ, ମୋର ସେଥିପାଇଁ ଶୋଚନା ନାହିଁ। କିନ୍ତୁ ତାଙ୍କର ଏଇ ଅବସ୍ଥା ମୁଁ ବିଲକୁଲ ସହିପାରୁ ନାହିଁ। ହରିବାବୁ କାନ୍ଦିବା ଆରମ୍ଭ କଲେ। ବେବି: ତମେ କାନ୍ଦୁଛ ସିଷ୍ଟର, ତମର କ'ଣ ହେଇଛି? ସିଷ୍ଟର: ନାଇଁ, କିଛି ନାହିଁ। ବେବି: ତମର କ'ଣ ହେଇଛି କୁହ ନା। ହରି: ସେଇଆ ପଚାର ମା, ସେଇଆ ପଚାର, ତାଙ୍କର କ'ଣ ହେଇଛି? ବେବି: କୁହ ନା ସିଷ୍ଟର। ସିଷ୍ଟର: ନା, ମୋର କିଛି ହେଇନି ବେବି, ମୋର କିଛି ହେଇନି। ସିଷ୍ଟର: ନା, କିଛି ହେଇନି ବେବି, ମୋର କିଛି ହେଇନି। ହରି: ହରି ବୋଲ, ଆଚ୍ଛା କଥା। ଆଲୋ, କିଛି ହେଇନି ତ କାନ୍ଦୁଛୁ କାହିଁକି? ସିଷ୍ଟର: ମୁଁ ତୁମକୁ ମୋଟେ ବୁଝେଇ ପାରିବିନି ହରିବାବୁ, ମୋ ମନ କଥା ତୁମକୁ ବୁଝେଇ ପାରିବିନି। ନାରୀ ତାର ପୁରୁଷଠାରୁ ସବୁ କଷଣ ନିର୍ଯାତନା ସହିପାରେ, କିନ୍ତୁ ଯେତେବେଳେ ସେ ତା ମଥାରୁ ସିନ୍ଦୁର ଦୂରେଇ ଯିବାର ଦୁଃସ୍ୱପ୍ନ ଦେଖେ, ଯେ କ'ଣ କେବେ ବି ସହିପାରିବ? ହଠାତ୍ ଉପର ମହଲାରୁ ଚିତ୍କାର ଶୁଭିଲା, ବେବି! ତାପରେ ପରେ ଦ୍ରୁତପଦରେ ସିଡ଼ିରେ ଦେଖାଗଲା ଡାକ୍ତର ଅତନୁ। ମୁଖମଣ୍ଡଳ ବିଷଣ୍ଣ, କ୍ଳାନ୍ତ, ଶାନ୍ତ। ଅତନୁ: ସିଷ୍ଟର। ହରି!
ଆଖିରେ ପରାଜୟର ଅସ୍ତଗାମୀ ସୂର୍ଯ୍ୟ। ମୁଁ ହାରି ଯାଉଛି। ବେବି, କ'ଣ ହେଲା ଡକ୍ଟର ଅଙ୍କଲ? ଅତନୁ ବେବିକୁ ତୋଳି ନେଇ ଖୁବ୍ ଜୋରରେ ଭିଡ଼ି ଧରିଲେ ଛାତିରେ। ବେବି, ମା ମୋର, ତୁ ମୋତେ ଅଭିଶାପ ଦେ ମା, ତୁ ମୋତେ। ବେବି, କ'ଣ ହେଲା କୁହନା ଅଙ୍କଲ? ଅତନୁ, ସିଷ୍ଟର। ଖୁବ୍ ଜୋର ପାଟିରେ କରିଥିଲେ ଡାକ୍ତର ଅତନୁ। ସିଷ୍ଟର ଘଟଣାଟା ଜାଣିବା ପାଇଁ ଉପରକୁ ଉଠି ଯାଇଥିଲେ। ସ୍ଥାଣୁ ଭଳି ଠିଆ ହୋଇଥିଲା ହରି। ପ୍ରଫେସର ପରିଜା ଆଉ ରୀତା ବିଚଳିତ ହୋଇ ପଶି ଆସିଥିଲେ ଏ କୋଠରୀକୁ। ଡାକ୍ତର ଗୋଟିଏ ଭୟାର୍ଥ ଦୃଷ୍ଟିରେ ଚାହୁଁଥିଲେ ସମସ୍ତଙ୍କୁ। ପ୍ରଫେସର, ଡକ୍ଟର, ରୀତା, ଅତନୁ ବାବୁ, ହରି। ସାର୍। ବେବି, ଡକ୍ଟର ଅଙ୍କଲ, କ'ଣ ହେଲା କୁହନା? ଅତନୁ, ମୋତେ ତମେ ସବୁ ବିଶ୍ୱାସ କର, ମୁଁ ହାରିଯାଇଛି। ପିନାକୀ ବାବୁ ମୋର ସମସ୍ତ ଚେଷ୍ଟାକୁ ଉପହାସ କରି। ରୀତା, ଅତନୁ ବାବୁ। ବେବି, ଡାଡି। ହରି, ବେବି। ବେବି, ମୋତେ ଛାଡ଼, ମୁଁ ମୋ ଡାଡି ପାଖକୁ ଯିବି। ଆରେ ମୋତେ ଛାଡ଼। ଭୋ ଭୋଇ ହୋଇ କାନ୍ଦି ଉଠିଛି। ଡାଡି। ପ୍ରଫେସର, ଡକ୍ଟର, ତମେ କ'ଣ କଲ ଡକ୍ଟର? ଏ କ'ଣ କଲ? ଯିଏ ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲା, ତମେ ଶେଷରେ ତାରି ଆଖିରେ ଲୁହ ଭରିଦେଲ। ଅତନୁ, ପ୍ରଫେସର ପରିଜା। ରୀତା, ଡାକ୍ତରବାବୁ, ଆପଣ। ଅତନୁ, ରୀତା। ବେବି, ମୁଁ ଡାଡି ପାଖକୁ ଯିବି, ମୋତେ ମୋ ଡାଡି ପାଖକୁ ନେଇ ଚାଲ। କାନ୍ଦୁଥିଲା ହରି ବେବିକୁ ଧରି। କାନ୍ଦନା ମା, କାନ୍ଦନା, ତୋ ଡାଡି। ଆଉ ଅଧିକ କିଛି କହିପାରିଲିନି ହରି। ଆଖି କୋଣରେ ତାର ଲୁହ ଜକି ଆସିଲା। ରୀତା, ଆ ବେବି, କଅଁଳ ଫୁଲ ଓଠରେ ହସ ଦେଖିବାକୁ ଏ ସଂସାର ଚାହେଁନା। ଆ ଭଉଣୀ, ଏ ଘର ଛାଡ଼ି ଆମେ କୁଆଡ଼େ ପଳାଇବା। ତୁ ମୋ ପାଖରେ ଗୀତର ଛନ୍ଦେ ଛନ୍ଦେ କବିତାର ସ୍ମୃତି ବାଢ଼ିଦେବୁ, ଆଉ ମୁଁ ତୋତେ। ନା ନା ବେବି। ଦିଦି, ମୁଁ ଡାଡି ପାଖକୁ ଯିବି ଦିଦି। ଡକ୍ଟର ଅଙ୍କଲ, ମୋତେ ମୋ ଡାଡି ପାଖକୁ ନେଇ ଚାଲ। ଅଙ୍କଲ। ରୀତାଠାରୁ ଅତନୁ ପାଖକୁ ଯାଉ ଯାଉ ଭୂଇଁରେ କଚାଡ଼ି ହୋଇ ପଡ଼ିଲା ବେବି ଏବଂ ଖୁବ୍ ଜୋରରେ କାନ୍ଦି ଉଠିଲା ସେ। ହରି, ବେବି, କାନ୍ଦେନା ମା। ପ୍ରଫେସର, ତମେ ବଡ଼ ନିଷ୍ଠୁର ଡାକ୍ତର। ଛୁରୀ କଇଁଚି ଚଳାଇ ତମ ହୃଦୟ କୋଠର ହୋଇଗଲାଣି। ଡକ୍ଟର, ମୋ ଜୀବନଟା ନେଇ ତମେ ବେବିର ଡାଡି ଦେହରେ ଭର୍ତ୍ତି କରିଦେଇ ପାରିବ। ଅତନୁ, ପ୍ରଫେସର ପରିଜା। ପ୍ରଫେସର, ପାରିବ ଡକ୍ଟର, ପାରିବ। ମୋ ଜୀବନ ବିନିମୟରେ ମୁଁ ଚାହେଁ ଏ କୋମଳ କଳିକା ମୁହଁରେ ଚେନାଏ ହସ, ଫୁଟନ୍ତ ଫୁଲର ଓଠରେ ଏ ଦାରୁଣ ଲୁହର ଧାର ଶୋଭା ପାଏନା ଡକ୍ଟର, ତମେ ଥରେ ଚେଷ୍ଟା କର। ଅତନୁ, ପ୍ରଫେସର ପରିଜା। ନା ନା ପ୍ରଫେସର, ପାରିବନି ଡକ୍ଟର। ମଣିଷ ଯେତେବେଳେ ଗୋଟିଏ ଗ୍ରହ ଛାଡ଼ି ଅନ୍ୟ ଗ୍ରହକୁ ଯିବାକୁ ବସିଲାଣି, ତମେ ସେତେବେଳେ ଗୋଟିଏ ମଣିଷର ଜୀବନକୁ ଆଉ ଗୋଟାଏ ମଣିଷ ଦେହ ଭିତରେ ଭର୍ତ୍ତି କରିଦେଇ ପାରିବନି। ତେବେ କି ଡାକ୍ତର ହେଉଛ ତମେ? ରୀତା, ଆପଣ ହୃଦୟକୁ ପଥର କରି ଏସବୁ ସହିପାରୁଛନ୍ତି ଅତନୁ ବାବୁ? ଅତନୁ, ରୀତା। ପ୍ରଫେସର ପରିଜା, ତମେ ସବୁ ମୋତେ ବୁଝିବାକୁ ଚେଷ୍ଟା କର। ଅନେକ ଦିନର ସାଧନା ଆଜି ମୋର ବ୍ୟର୍ଥ ହୋଇଛି। ବ୍ୟର୍ଥ ହେଇଛି ଡକ୍ଟର ସେନଙ୍କ ବିଚକ୍ଷଣ ଅପରେସନ। ସବୁ ଖାଲି ବ୍ୟର୍ଥ, ବ୍ୟର୍ଥ। ପ୍ରଫେସର, ବ୍ୟର୍ଥତାକୁ ସମ୍ବଳ କରି ତମେ ପ୍ରଳାପ କର ଡକ୍ଟର। ନିସ୍ତରଙ୍ଗ ସାଗର ଛାତିରେ ତରଙ୍ଗର ବିପ୍ଳବ ଛୁଟାଅ। ରୋମ୍ ନଗରୀର ଧ୍ୱଂସର ତାଣ୍ଡବ ଚାଲିଥିଲା ବେଳେ ତମେ ନିରୋ ସାଜି ବୀଣାବାଦନ କର। ଆକାଶ ଛିଡ଼ୁ, ପୃଥିବୀ ଧ୍ୱଂସ ହେଉ, ତଥାପି ତମେ ଆଗେଇ ଚାଲ। ବେବି, ଦିଦି, ତମେ ଡକ୍ଟର ଅଙ୍କଲଙ୍କୁ କୁହ ନା ଟିକେ। ରୀତା, ବେବି, ଅନେକ ଦିନରୁ ମୋର ଏ ହାତ ଦିଟା ଅନଭ୍ୟସ୍ତ ହୋଇପଡ଼ିଛନ୍ତି ଭାଓଲିନ୍ର ସ୍ୱର ଭରିବାକୁ। ମୁଁ ଆଜି ତୋରି ଲାଗି ପୁଣି ଥରେ ସେ ଭାଓଲିନ୍ରେ କରୁଣ ମୂର୍ଚ୍ଛନା ତୋଳି ଦେଇ କାନ୍ଦିବି ବେବି, ତୁ ଆ ମୋ ସାଙ୍ଗରେ। ବେବି, ମୁଁ ଡାଡି ପାଖକୁ ଯିବି ଦିଦି। ରୀତା, ଆ ମା। ଦୁହେଁ ସେ କୋଠରୀ ଛାଡ଼ି ଚାଲିଗଲେ ଭିତରକୁ। ଡାକ୍ତର ନୀରବରେ ଠିଆ ହୋଇ ଶୁଣୁଥିଲେ ବେବିର କଇଁ କଇଁ କାନ୍ଦ। ସେ କାନ୍ଦଟା ଡକ୍ଟର ଅତନୁଙ୍କ କର୍ଣ୍ଣକୁହରରେ ପଶି ମନକୁ ଦୋହଲାଇ ଦେଉଥିଲା ଭଳି ମନେ ହେଉଥିଲା। ହରି, ସାର୍। ଅତନୁ, ଆଃ, ଚୁପ୍ କର। ହରି, ହେଲେ ସାର୍। ଅତନୁ, ମୋ ପାଖରୁ ଚାଲିଯା କହୁଛି, ଚାଲିଯା। ହରି, ତେଣେ ସାର୍। ଅତନୁ, ଟିକିଏ ଗମ୍ଭୀର ଭାବେ ଚାହିଁ। ନା, ତମେ ସମସ୍ତେ ଥାଅ, ମୁଁ ଚାଲିଯାଉଛି। ହଁ, ମୁଁ ଚାଲିଯାଉଛି। ହରି, ସାର୍, ସାର୍। ଡାକ୍ତର ଅତନୁ କ୍ଷିପ୍ର ପଦକ୍ଷେପରେ ଚାଲିଗଲେ ବାହାରକୁ। ହରି କାଠ ଭଳି ଠିଆ ହୋଇ ଚାହିଁ ରହିଲା ସେଇଆଡ଼େ। ପାଟିରେ ଲାଗିଥିଲା ସାର୍ର ପ୍ରଶ୍ନବାଚୀ ସଳାପ। କିଛି ସମୟ ପାଇଁ ମଞ୍ଚ
ଅନ୍ଧକାର ହୋଇଗଲା। ତୃତୀୟ ଦୃଶ୍ୟ। ମଞ୍ଚ ପୁଣି ଆଲୋକିତ ହେଲା ପରେ ଦେଖାଗଲା ରାତ୍ରିର ପରିବେଶ। ଚିକିତ୍ସା କେନ୍ଦ୍ରର ଶୁଷ୍କ ମୁଖରେ ତଳେ ବସିଛି ହରି। ଅନତି ଦୂରରେ ଠିଆ ହୋଇ ଡାକୁଛନ୍ତି ଅଇଁଠା ଭାଇନା। ଅଇଁଠା, ହେଇ ହେ ବାବୁ, ତମେ ଏମିତି ବସି ରହିଲ କ'ଣ? ହରି, ହରି ବୋଲ। ଅଇଁଠା, ଆହେ ଖାଇବ ଚାଲୁନ, ରାତି ପ୍ରାୟ ଆସି 2 ଘଡ଼ି ହେଲାଣି। ହରି, ତମେ ଖାଇନିଅ ଅଇଁଠୁ ଭାଇନା, ମୋର କାହିଁକି ଆଜି ଖାଇବାକୁ ଇଚ୍ଛା ହେଉନି। ଅଇଁଠା, ଆହେ କମ୍ପାଳକୁ କହିବ, ହଇଏ ବାବୁ, ତମେ ପରା ସକାଳୁ ଖାଇନ, ଦିନକୁ 5 ବକ୍ତ ଖାଇବା ଲୋକ। ହରି, କିଛି ଭଲ ଲାଗୁନି ଭାଇନା, ଡାକ୍ତରବାବୁ ସେପରୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଖିଆପିଆରେ ବି ଠିକ୍ ଠିକଣା ନାହିଁ। ମୋର ଭୋକ ମରିଯାଇଛି ସେଇ ପହରୁ। ତମେ ଯାଅ, ଅନ୍ୟମାନଙ୍କ କଥା ବୁଝ। ଅଇଁଠା, ବୁଝିବି କ'ଣ ହେ, ସକାଳେ ତ ସବୁ ପାକ ନଷ୍ଟ ହେଲା, ଏବେଳ ସେଇଆ କ'ଣ କରନ୍ତ ସମସ୍ତେ ମିଶି। ହରି, ମୋତେ ଆଉ ବାଧ୍ୟ କରନା ଭାଇନା। ଭୀମ ଉପରୁ ଆସୁ ଆସୁ, ମୋଟେ ବାଧ୍ୟ କରନା, ସେ ଯାଉଛି ଯୁଆଡ଼େ ଯାଉ, ହେଲେ ମୋର ନୟନ ତ ଅଛି। ହରି, ହରି ବୋଲ। ସରିଗଲା। ଅଇଁଠା, ଲୟନା ସିଏ କିଏ? ଭୀମ, ତମେ ମୋ ନୟନକୁ ଚିହ୍ନି ନା? ହା ହା, ଆରେ ତାକୁ ଏ ଦୁନିଆରେ କିଏ ନ ଚିହ୍ନେ? ଅପୂର୍ବ ଅଭିନୟ କରି ଶହ ଶହ ଦର୍ଶକଙ୍କୁ ସେ ସେମିତି ମୁଗ୍ଧ କରିପାରେ। ଅନୁପମ ରୂପ ଦ୍ୱାରା ହଜାର ହଜାର ପୁରୁଷଙ୍କୁ ସେ ମଧ୍ୟ ପାଗଳ କରିପାରେ। ଅଇଁଠା, ସତେ? ଇଏ ଶୁଣ ହେ। ହରି, ତମେ ଶୁଣ ହେ ଭାଇନା, ସବୁଦିନେ ସେ କଥାଗୁଡ଼ା ଶୁଣି ଶୁଣି କାନ ମୋର ବଧିରା ହୋଇଗଲାଣି, ମୋର ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ। ଭୀମ, ମୋର କିନ୍ତୁ ଧୈର୍ଯ୍ୟ ଥିଲା ବହୁତ। ନୟନାକୁ ଗୋଟିପଣ ନିଜର କରି ମୁଁ ରଖିଥିଲି, ହେଲେ ମୋ ସ୍ତ୍ରୀ ସେସବୁ କଥା ଜାଣିପାରିଲା। ଦିନେ ସେ ଆସି ମୋତେ କହିଲା, ସ୍ୱାମୀ। ଅଇଁଠା, ବେହେଲ ନା କ'ଣ ମ, ଇଏ କ'ଣ ହେ, ମୁଁ ବୁଢ଼ାଟା ପ୍ରା। ଭୀମ ଅଇଁଠା ପାଦ ଧରି, ସ୍ୱାମୀ, ତମେ ମୋତେ ସଂସାରରୁ ଉଚ୍ଛନ୍ନ କରିଦିଅ ନା, ତମେ ସେ ରାକ୍ଷସୁଣୀକୁ ଭୁଲିଯାଅ। ଅଇଁଠା, ଆହେ ଇଏ କ'ଣ, ଛାଡ଼ ହେ, ଏହେ ହଇଏ, ଏ କ'ଣ, ଏ ପୃଥିବୀ ସତ୍ୟାନାଶ ହେଇଗଲା ହେ। ଭୀମ ହରି ଆଡ଼କୁ ଚାହିଁ, ତାପରେ ମୁଁ କହିଲି, ହରି, ମୋତେ ନୁହେଁ, ତମେ ସେଇ ଭାଇନାଙ୍କୁ କୁହ। ଅଇଁଠା, ଦରକାର ନାହିଁ ହେ। ଭୀମ, ମୁଁ କହିଲି, ଚାହେଁ ନା ଏସବୁ, ବ୍ୟଭିଚାରିଣୀ, ନିର୍ବାସିତ ହୁଅ। ଅଇଁଠା, ବାପ୍ ରେ ବାପ୍, ମୁଁ ଚାଲିଲି। ଫିଟା ଗାମୁଛାକୁ ମାରି ମାରି ଅଇଁଠା ପଳେଇଲା ଭିତରକୁ। ହରି, ଭାଇନା ଚାଲିଗଲ? ଭୀମ, ସେ ଘର ଛାଡ଼ି ଚାଲିଗଲା ଲୁହ ଢାଳି ଢାଳି। ନୟନାକୁ ପାଇ ମୁଁ ତାକୁ ଭୁଲିଗଲି, କିନ୍ତୁ ଦିନେ ଜାଣିଲି ନୟନା। ଏହି ସମୟରେ ବାହାରୁ ପଶି ଆସିଲେ ଡାକ୍ତର। କ୍ଳାନ୍ତ ବିଷଣ୍ଣ ମୁଖମଣ୍ଡଳ। ହରି ସେମିତି ମୌନ ହୋଇ ଠିଆ ହୋଇଥାଏ। ଡାକ୍ତରଙ୍କୁ ଦେଖି ଟିକିଏ ବ୍ୟଗ୍ର ହୋଇ ଉଠିଲା ସେ। ଭୀମ, ନୟନା? ଅତନୁ, ନୟନା ଉପରେ ଅଛି, ଯାଆନ୍ତୁ। ଭୀମ, ଉପରେ ଅଛି, କିନ୍ତୁ? ଅତନୁ, ଆପଣ ଯାଆନ୍ତୁ। ହରି, ହରି, ସାର୍। ଅତନୁ, ଭୀମବାବୁଙ୍କୁ ଉପରକୁ ନେଇଯାଅ ତ, ନୟନା ଦାୟିତ୍ୱରେ ଛାଡ଼ିଦେବ। ହରି, ଆସନ୍ତୁ ଆଜ୍ଞା। ଭୀମ, ତମେ ମୋତେ ନୟନା ପାଖରେ ଛାଡ଼ିଦେବ? ହରି, ହଁ, ଆଦେଶ ହେଲା ପରା। ଭୀମ, ତେବେ ଚାଲ, ମୁଁ ତା ସହିତ ଶେଷ ନିଷ୍ପତ୍ତି କରିବାକୁ ଚାହେଁ। ହରି, ଉପରେ ନିଷ୍ପତ୍ତି କରିବେ ଆସନ୍ତୁ। ଭୀମ, ଚାଲ ତେବେ। ଦୁହେଁ ସିଡ଼ିରେ ଉପରକୁ ଚାଲିଗଲେ। ଡାକ୍ତର ଚେୟାର କୋଳରେ ନିଜକୁ ରଖି କ୍ଳାନ୍ତ ଭଳି ନିଶ୍ୱାସ ଛାଡ଼ୁଥିଲେ। ଆଖି ବୁଜି ହୋଇଯାଇଥିଲା ତାଙ୍କର। କିଛି ସମୟ ପରେ କୋଠରୀରେ ଦେଖାଦେଲେ ସିଷ୍ଟର। ସିଷ୍ଟର, ସାର୍। ଅତନୁ, କିଏ? ସିଷ୍ଟର, ତମେ ଯାଅ, ଆଇ ଆମ୍ ଟୁ ଟାୟାର୍ଡ। ସିଷ୍ଟର ବିନା ବାକ୍ୟ ବ୍ୟୟରେ ଚାଲିଗଲା ଉପରକୁ। ଅନତି ବିଳମ୍ବରେ କୋଠରୀରେ ଦେଖାଗଲା ଅଇଁଠା। ଅଇଁଠା, ଆଜ୍ଞା। ଅତନୁ, କିଏ? ଅଇଁଠା, ଖାଇବା ଗୁଣ୍ଡାକ ତେଣେ। ଅତନୁ, ମୁଁ କିଛି ଖାଇବିନି, ତମେ ଯାଅ। ଅଇଁଠା, ଏତେ ପରିଶ୍ରମ କରି ରାନ୍ଧିଛି। ଅତନୁ, ଓଃ, ତମେ ଯାଅ। ଅଇଁଠା, ହଉ, ଠାକୁରଙ୍କ ଇଚ୍ଛା। ଅତନୁ, ଓଃ, ବିରକ୍ତ କରନା। ଅଇଁଠା ନୀରବରେ କୋଠରୀରୁ ବାହାରି ଯାଇଥିଲା। ସିଡ଼ିରେ ଓହ୍ଲାଇଲା ବେଳେ ଦୁହିଁଙ୍କର ବାକ୍ୟାଳାପ ଶୁଣିପାରିଥିଲା ହରି। ସେ ଆଉ ବିରକ୍ତ ନ କରି ଚୁପ୍ କରି ଭାଇନା ଫେରିବା ବାଟ ଦେଇ ଭିତରକୁ ଗଲା। କୋଠରୀରେ ନୀରବତା ଦେଖାଗଲା ଅନେକ ସମୟ ଧରି। ତାପରେ ଦେଖାଗଲା ବାହାରୁ ମୁଖ୍ୟ ଦରଜା ଦେଇ ଭିତରକୁ ଆସୁଥିଲା ଜୟନ୍ତ। ପାଦର ଜୋତା ତାର ମଚମଚ ଶବ୍ଦ କରୁଥିଲା। ସେଇ ମଚମଚ ଶବ୍ଦ ହିଁ ସାରା କୋଠରୀରେ ପ୍ରତିଧ୍ୱନିତ ହେଉଥିଲା। ସେଇ ଶବ୍ଦଟି ଆଘାତ ନିଜ ଛାତିରେ ଅନୁଭବ କରି ଅତନୁ ପାଟି କରି ଉଠିଲା। ଅତନୁ, କିଏ ସେ? ଜୟନ୍ତ, ମୁଁ।
ଅତନୁ ବିରକ୍ତ ଭଙ୍ଗୀରେ। ଜୟନ୍ତ କୁଆଡ଼େ ଆସିଲୁ? ଜୟନ୍ତ ଗୋଟାଏ ସୁସମ୍ବାଦ ଦେବାକୁ। ଅତନୁ କ'ଣ କବିତା, ଶତଦଳ ବାଣୀପୀଠ ପୁରସ୍କାର 1,00,000 ଟଙ୍କା ପାଇବା କଥା? ନା। ଜୟନ୍ତୁ କିନ୍ତୁ ତୁ? ଅତନୁ ତୁ ଏଠିକି ଆସିବାର ବହୁତ ପୂର୍ବରୁ ରେଡ଼ିଓ ସେ ଖବରଟା ମୋତେ ଦେଇଦେଇଛି। ତୁ ମୋ ପାଖକୁ ଏ ଖବର ଧରି ନ ଆସିଥିଲେ ବୋଧହୁଏ ଭଲ ହୋଇଥାନ୍ତା। ଜୟନ୍ତ ଅତନୁ ଅତନୁ ଆଉ କ'ଣ କହିବାକୁ ଚାହୁଁ? ଜୟନ୍ତ ଏ ସମ୍ମାନଟା ପାଇଁ ତୋର ଈର୍ଷା ହେଉଛି ନୁହେଁ? ଅତନୁ ଜୟନ୍ତ ଅନ୍ତତଃ ବର୍ତ୍ତମାନ ପାଇଁ ତୁ ଏଠୁ। ଜୟନ୍ତ ମୁଁ ଜାଣେ ଅତନୁ, ଦୁନିଆରେ କେହି ସ୍ୱାର୍ଥ ତ୍ୟାଗ କରି ନିଶ୍ଚିତ ହୋଇପାରିବେନି। ଅତନୁ ନା ନା ମୁଁ ସେସବୁ। ଜୟନ୍ତ ତ୍ୟାଗ ଅନ୍ତଳୟରୁ ମାନସିକ ଅଶାନ୍ତି ସମସ୍ତ ମନକୁ ସଂକ୍ରମିତ ହୁଏ। ଆଜି ତୋର ଯଶ, ସମ୍ମାନ ଆଉ ସ୍ୱାର୍ଥ ଉପରେ ଅନ୍ୟ ଜଣଙ୍କର ପ୍ରଭୃତ୍ୱକୁ ତୁ ନିର୍ବିକାରରେ ସ୍ୱୀକାର କରିଯାଆନ୍ତୁ ବା କେମିତି? ଅତନୁ ଜୟନ୍ତ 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 କେବେ ହାରିଯାଏନି ବନ୍ଧୁ। ପ୍ରକୃତରେ ହାରିବାର ପ୍ରବଣ ଉଚ୍ଚାରଣ କରୁଛି ଡାକ୍ତର ଅତନୁ। ଅତନୁ ଜୟନ୍ତ ଦୟାକରି ତୁ ସେସବୁ କଥା ବନ୍ଦ କର। ଜୟନ୍ତ ଡାକ୍ତର ହିସାବରେ ଉପଦେଶ ଦେଇ ତୁ ମୋତେ ଆଜି ଯାଏଁ ଚୁପ୍ କରି ଆସିଥିଲୁ। ହେଲେ ଅତନୁ ଆଜି ବନ୍ଧୁ ହିସାବରେ ତୋ କଥା ମୁଁ ଅମାନ୍ୟ କରିବାକୁ ବାଧ୍ୟ ହେଉଛି। ତୋର ମନେ ଅଛି ଯେଉଁଦିନ ତୁ ଅଶାନ୍ତ ପ୍ରଶାନ୍ତ ମହାସାଗରର ଉର୍ମିଳ ଜଳରାଶିକୁ ଚାହିଁ ଚାହିଁ ଘୁମନ୍ତ ନୀଳିମ ଆକାଶରେ ଉଡ଼ି ଉଡ଼ି ଯାଉଥିଲୁ ଜନ୍ମଭୂମି ଭାରତରୁ ବିଦାୟ ନେଇ? ଅତନୁ ସବୁ ମନେ ଅଛି ଜୟନ୍ତ, ଗୋଟି ଗୋଟି କରି ସବୁ କିଛି ମନେ ଅଛି। ଜୟନ୍ତ ସବୁ ମନେ ଥିବ ଅତନୁ, ହେଲେ ବନ୍ଧୁ ଜୟନ୍ତର ବିଦାୟକାଳୀନ ଅଶ୍ରୁଳ କରୁଣ ଚାହାଣୀ ତୋର ମନେ ନଥିବ। ସେଦିନ ମୋର ମନେ ହେଉଥିଲା ସତେ ଯେମିତି ମୋରି ଦେହର ଗୋଟାଏ ଅଂଶ ଆକାଶରେ ଉଡ଼ି ଉଡ଼ି ଯାଉଛି, ଆଉ ଗୋଟାଏ ନିଷ୍କ୍ରିୟ ଅଂଶ ଏରୋଡ୍ରମ୍ ପଡ଼ିଆରେ ଉଦାସିଆ ଭଙ୍ଗୀରେ ଠିଆ ହୋଇ ଚାହିଁ ରହିଛି ନିଶୀମ ଆକାଶକୁ। ଅତନୁ କିନ୍ତୁ ସେସବୁ କଥା ବର୍ତ୍ତମାନ ମନେ ପକାଇ ଲାଭ କ'ଣ ଜୟନ୍ତ? ଜୟନ୍ତ ଲାଭ ଅଛି। ଆଜି ମୁଁ ତୁଳନା କରି ଦେଖୁଛି ମୋର ସେଦିନର ବନ୍ଧୁ ଅତନୁ ସହିତ ଆଜିର ମନସ୍ୱତ ଡାକ୍ତର ଅତନୁକୁ। ଅତନୁ ଆଘାତ ପାଇଲେ ସ୍ୱରରେ। ଜୟନ୍ତ ଜୟନ୍ତ ସେଦିନ ସେ କହିଥିଲା ତୋ ଦାନର ପ୍ରତିଦାନ ମୁଁ କ'ଣ ଦେବି ଜୟନ୍ତ? ତୁ କହ। ଜୀବନଯାକ ମୁଁ କ'ଣ ଖାଲି ତୋଠାରେ ଋଣୀ ହୋଇ ରହିବି? ମୁଁ କହିଥିଲି ତୋର ଯାହା ଇଚ୍ଛା ଦଉଛି ଦେ। ଅତନୁ ଜୟନ୍ତ ପ୍ଲିଜ୍ ବନ୍ଦ କର ସେସବୁ। ଜୟନ୍ତ ସେ କହିଥିଲା। ଅତନୁ ହଁ ମୁଁ କହିଥିଲି। ଦେଖ ଭାଇ, ମୁଁ ତୋର ଗୋଟିଏ ନିଃସ୍ୱ ବନ୍ଧୁ, ପ୍ରତିଦାନ କିଛି ଦେଇ ପାରିବାର ଶକ୍ତି ମୋର ନାହିଁ। ମୁଁ କବିତା ଲେଖେ ଆଉ ତୁ ସେ କବିତା ପଢ଼ିବାକୁ ଭଲ ପାଉ। ଏଣିକି ମୋର ସେ କବିତା ଗୁଡ଼ିକକୁ। ଅଟକିଗଲା ତାର କଥା କହିବାର ସ୍ୱର, ଆଉ ସେ କହିପାରିଲା ନାହିଁ। ଜୟନ୍ତ ମୋ ନାମରେ ପ୍ରକାଶିତ ହେଉ ଏୟା ତ ତୁ ଚାହିଁଥିଲୁ? ଅତନୁ ହଁ। ଜୟନ୍ତ କାରଣ ତୁ ଚାହିଁଥିଲୁ ମୁଁ ହୁଏ ନାମମାତ୍ର କବି ତୋର ଋଣମୁକ୍ତି ପାଇଁ। ଏକଥା କ'ଣ ଭୁଲ? ଅତନୁ ନା, କାରଣ ଛୁରୀ କଇଁଚି ସହିତ କାଗଜ କଲମର ସମ୍ପର୍କକୁ ମୁଁ ଲୋକ ସମାଜ ଆଗରେ ପ୍ରକାଶ କରିବାକୁ ଚାହୁଁନଥିଲି। ଜୟନ୍ତ କିନ୍ତୁ ଆଜି ଚାହିଁଛୁ? ଅତନୁ ଜୟନ୍ତ ମୋତେ ତୁ ଭୁଲ ବୁଝନା ଜୟନ୍ତ, ମୋତେ ତୁ। ଜୟନ୍ତ ମୁଁ ଭୁଲ ବୁଝିନି ଅତନୁ, ଭୁଲ ଆଡ଼କୁ ଟାଣି ହେଇ ଯାଉଛୁ ତୁ। ମାନସିକ ରୋଗର ଡାକ୍ତର ହେଇ ନିଜେ ମାନସିକ ବିପ୍ଳବର ଶିକାର ହୋଇଛୁ। ଅତନୁ ପ୍ଲିଜ୍ ଜୟନ୍ତ। ଜୟନ୍ତ ତୁ କହ, କାଲି ଯଦି ଦୁନିଆ ଜାଣିବ ମୁଁ ପ୍ରକୃତରେ କବି ନୁହେଁ, ତେବେ ସମାଜରେ ମୋର ଅବସ୍ଥା କ'ଣ ହେବ? ଅତନୁ ଜୟନ୍ତ ଜୟନ୍ତ ଏତିକି ସ୍ୱାର୍ଥ ଯଦି ତୁ ତ୍ୟାଗ କରି ନ ପାରିଲୁ ତେବେ କାହିଁକି ମୋତେ ଦୁନିଆ ଆଗରେ ହନୁମାନ ମୁଖା ପିନ୍ଧା ନାଚିବାକୁ ବେଶ କରି ଛାଡ଼ିଦେଲୁ? ଏଇ କ'ଣ ତୋର ବନ୍ଧୁତାର ପ୍ରତିଦାନ? ଏଇ କ'ଣ ମୋର ଅଜସ୍ର ଟଙ୍କା ଦେବାର ପ୍ରତିଫଳ? ଅତନୁ ଜୟନ୍ତ ମୋତେ କ୍ଷମା ଦେ ଭାଇ, ମୋତେ କ୍ଷମା ଦେ। ମୁଁ ଭୁଲ କରିଛି। ମୁଁ କବି ନୁହଁ, ମୁଁ ଜଣେ ଡାକ୍ତର। ମୁଁ। ଜୟନ୍ତ ଏ କ'ଣ ତୋ ଆଖିରେ ଲୁହ? ଅତନୁ ଲୁହ ନଥିଲେ ହସର ମୂଲ୍ୟ କେହି ବୁଝନ୍ତିନି ଜୟନ୍ତ। ମଣିଷ ଜୀବନ ପାଇଁ ହସ ଯେତିକି ଦରକାର, ଲୁହ ମଧ୍ୟ ସେତିକି ଦରକାର। ତୁ କହ ଏଣିକି ମୁଁ କ'ଣ କରିବି? ଜୟନ୍ତ ମୁଁ ଯାହା କହିବି ତୁ କରିପାରିବୁ? ଅତନୁ ବିଶ୍ୱାସ ରଖ ଜୟନ୍ତ, ଥରେ ମନଟା ଦୁର୍ବଳ ହୋଇ ହାରିଗଲା ବୋଲି କ'ଣ? ଜୟନ୍ତ ବେଶ, କାଲି ସକାଳେ ନାଗରିକ କମିଟି ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆଯାଉଛି। ଅନ୍ତତଃ ଜଣେ ସ୍ୱନାମଧନ୍ୟ ନାଗରିକ ହିସାବରେ ତତେ ହିଁ ମୋ ବେକରେ ପ୍ରଥମ ଫୁଲହାର ଦେବାକୁ ହେବ। ଅତନୁ ଫୁଲହାର? ମୁଁ? ଜୟନ୍ତ ହଁ ତୁ। ଅତନୁ ମୁଁ ଦେବି?
ହଁ ମୁଁ ପାରିବି ଜୟନ୍ତ, ମୁଁ ନିଶ୍ଚୟ ପାରିବି। ଜୟନ୍ତ ସାଙ୍ଗରେ ତୋତେ ରୀତାକୁ ନେବାକୁ ପଡ଼ିବ। ଅତନୁ ରୀତା ଯିବ? ଜୟନ୍ତ ଯିବାକୁ ତୁ ବାଧ୍ୟ କରିବୁ। ସ୍ୱାମୀର ଏତେ ବଡ଼ ସମ୍ମାନ ସ୍ତ୍ରୀ ହୃଦୟରେ ପ୍ରଭାବ ପକାଇବ ନିଶ୍ଚୟ। ଅତନୁ ହଁ ପକାଇବ ନିଶ୍ଚୟ। ଜୟନ୍ତ ବେଶ ଏଥର ତୁ ଆରାମରେ ଶୋଇପାରୁ। ମନେ ରଖ ମୋ କଥା ଭୁଲି ନ ଯାଉ ଯେମିତି। ଅତନୁ ହଁ। ଜୟନ୍ତ ମୁଁ ଆସୁଛି ଏଥର। ଚାଲି ଯାଇଥିଲା ଜୟନ୍ତ। ଅତନୁ ବିନା ବାକ୍ୟ ବ୍ୟୟରେ ହାତ ହଲାଇ ତାର ଅଲକ୍ଷ୍ୟରେ ବିଦାୟ ମାଗୁଥିଲା। ଭାବନା ବିବଶକତାରେ ଠିଆ ହୋଇଥିବା ଅବସ୍ଥାରେ ସେମିତି ହାତ ହଲାଇ ଚାଲିଥିଲା। ଏହି ସମୟରେ ଝଡ଼ ଭଳି କୋଠରୀ ଭିତରକୁ ପଶି ଆସିଥିଲା ରୀତା। ଆଖିରେ ତାର ଦୁନିଆକୁ ଉପହାସ କରିବାର ବିଦ୍ରୂପ, କଣ୍ଠରେ ଅସ୍ୱାଭାବିକ କଥାର ସଂଳାପ। ରୀତା କବି? ଅତନୁ ରୀତା କବି ତମର ଏଠୁ ଚାଲିଗଲେଣି। ରୀତା କବିଙ୍କର କାଯାଇଛି କିନ୍ତୁ କବି ନୁହନ୍ତି। ଅତନୁ ରୀତା ତମେ କ'ଣ କହିବାକୁ ଚାହଁ? ରୀତା ମୁଁ କହିବାକୁ ଚାହେଁ ଆପଣ ଦୁନିଆ ଆଖିରେ ଅନ୍ଧ ପୁଟୁଳି ବାନ୍ଧି କେତେଦିନ ଅଭିନୟ କରିବାକୁ ଚାହାନ୍ତି? କେତେଦିନ କାଦେଇ ଖେଳ ଖେଳିବାକୁ ଆପଣଙ୍କର ଇଚ୍ଛା? ଅତନୁ ରୀତା ଅତନୁ ଯାଦୁକର ନୁହେଁ, ସେ ଜଣେ ଡାକ୍ତର। ତମେ ତାକୁ ଭୁଲ ବୁଝ ନା। ରୀତା ମୋତେ ଭୁଲ ବୁଝିବାକୁ ଆପଣ ବାଧ୍ୟ କରିଛନ୍ତି। ଅତନୁ ବାବୁ ମୁଁ ତ କଷଟି ପଥର ନୁହେଁ ଯେ ପ୍ରକୃତ ସୁନା କିଏ ଆଉ ପିତଳ କିଏ ଚିହ୍ନି ପାରିଥାନ୍ତି। ଅତନୁ ତମେ ବିବ୍ରତ ହୋଇପଡ଼ିଛ। ରୀତା ଆପଣ ଏ କ'ଣ କଲେ? ଯେଉଁ ଘରେ ନିଆଁ ଲଗାଇ ଦେଇ ସେଇ ଦୃଶ୍ୟ ଉପଭୋଗ କରିକି ଆନନ୍ଦ ପାଇଲେ। ଅତନୁ ତମେ ଏସବୁ। ରୀତା ମୁଁ ଆଜି ବି କହୁଛି ସେଦିନ କବି ଧୁର୍ଜଟିଙ୍କୁ ମୁଁ ଭଲ ପାଇଥିଲି ଆଉ ତାଙ୍କୁ ହିଁ ବିବାହ କରିବା ଲାଗି ମୋର ମନ ପ୍ରାଣ ମୁଁ ଉତ୍ସର୍ଗ କରିଥିଲି। କିନ୍ତୁ କୁହନ୍ତୁ ଅତନୁ ବାବୁ ମୋର ମାନସିକ ଅଶାନ୍ତି ପାଇଁ କ'ଣ ଆପଣ ପୂରାପୂରି ଦାୟୀ ନୁହନ୍ତି? ଅତନୁ ରୀତା ରୀତା କାହିଁକି କାହିଁକି ଆପଣ ଏତେଟା ଟଙ୍କା ସକାଶେ ନିଜ କବିତ୍ୱକୁ ଏମିତି ଜଳାଞ୍ଜଳି ଦେଇଥିଲେ? ଅତନୁ ରୀତା ତମେ ଏସବୁ କ'ଣ କହୁଛ? ରୀତା ଉପହାସ କରି ମୋତେ ଆଉ ଭୁଲେଇବାକୁ ଚେଷ୍ଟା କରନ୍ତୁନି ଅତନୁ ବାବୁ। ଆପଣଙ୍କର ସବୁ କଥା ମୁଁ ଆଜି ଅନ୍ତରାଳରୁ ଶୁଣି ସାରିଛି। ଯାହାକୁ ଭଲ ପାଇ ମୁଁ ପାଗଳ ହୋଇଥିଲି ତାର ପ୍ରକୃତ ରୂପ ଆଜି ମୁଁ ଦେଖିସାରିଛି। ଅତନୁ ରୀତା ତମେ ଯାହା ଶୁଣିଛ ମିଛ, ସବୁ ମିଛ। ରୀତା ମିଛ? ଅତନୁ ତମେ ଏମିତି ହସୁଛ। ରୀତା ମିଛ। ଅତନୁ ହଁ ଖାଣ୍ଟି ମିଛ। ରୀତା ଆପଣଙ୍କର କଥାଗୁଡ଼ାକ ବି ସତ ନୁହେଁ ଡାକ୍ତର। ଆପଣ ନିଜେ ମିଥ୍ୟାର ଗୋଟାଏ ପ୍ରତିମୂର୍ତ୍ତି। ସତ୍ୟର ଅପଳାପ ପାଇଁ ଆପଣ ମିଥ୍ୟାର ଆଶ୍ରୟ ନେଇଛନ୍ତି। ହେଲେ ଡାକ୍ତର ମୁଁ ନିଜେ ମିଛଟାକୁ ଜାଣିସାରି ଏ ଦୁନିଆକୁ ମିଛରେ ବୁଡ଼ି ରହିବାକୁ ଦେବି ନାହିଁ। ଅତନୁ ରୀତା ତମର ଆଜି କ'ଣ ହେଇଛି? କ'ଣ ତମେ କହିବାକୁ ଚାହଁ? ରୀତା ଯିଏ ମୋ ପାଖରେ ଅନ୍ୟର କାନି ଅଭିନୟ କରି ମୋତେ ହିଂସ୍ର କରିଛି ଏ ଦୁନିଆ ଆଗରେ ତାର ପ୍ରକୃତ ସ୍ୱରୂପ ଧରା ପକାଇବାକୁ ମୁଁ ଚାହେଁ। ଯିଏ ମୋର ଅଶ୍ରୁର ପାରବାରରେ ରକ୍ତ କମଳ ଫୁଟାଇଛି ମୁଁ ତାକୁ। ଅତନୁ ତମ କଥା କିଏ ବିଶ୍ୱାସ କରିବେନି ରୀତା, କାରଣ ସମସ୍ତେ ଜାଣନ୍ତି ତମର ମାନସିକ ବିକୃତି ଘଟିଛି। ତମେ ବରଂ। ରୀତା ଅତନୁ ବାବୁ ପାଉଁଶ ତଳର ନିଆଁକୁ ବାହାରକୁ କାଢ଼ିଦେଲେ ସେ ଆପେ ତାର ଜ୍ୟୋତି ବିକାଶ କରିପାରିବ। ଗୋଧୂଳି ହ୍ରଦରେ ଅସ୍ତ ସୂର୍ଯ୍ୟର ଆଭା ଦୀପ୍ତିହୀନ ହେବନି, ବରଂ ଦୀପ୍ତିବାନ ହୋଇ ଉଠିବ। ଅତନୁ ଆଃ ତମେ ଚୁପ୍ ରୁହ ରୀତା। ମୋ ମନକୁ ଆଉ ତମେ ବିଷାକ୍ତ କରନା, କାରଣ ଆଗାମୀ ପରୀକ୍ଷାରେ ମୁଁ ତ ହାରି ଯାଇପାରେ। ରୀତା ଜାଣି ଜାଣି ଆପଣ ବି ଯଦି ପରାଜୟକୁ ବରଣ କରିନିଅନ୍ତି କେହି ଆପଣଙ୍କୁ ବାରଣ କରିପାରିବେନି। କୁହନ୍ତୁ ତ କବି ହିସାବରେ ଆପଣ ଆଜି ବଡ଼ ହୋଇଛନ୍ତି ନା ଡାକ୍ତର ହିସାବରେ? ଅତନୁ ରୀତା ରୀତା କାହିଁକି ଆପଣ ନିଜର ନିଜତ୍ୱକୁ ଏମିତି ଖାମଖିଆଲ ଭାବରେ ଅନ୍ୟ ହାତକୁ ଟେକି ଦେଇଥିଲେ ସାମାନ୍ୟ କେତେଟା ଟଙ୍କା ଆଶାରେ? ଅତନୁ ମୁଁ ତୁମକୁ ଅନୁରୋଧ କରୁଛି ରୀତା ତମେ ବନ୍ଦ ହୁଅ। ମୁଁ ଆଉ କିଛି ଶୁଣିବାକୁ ଚାହେଁ ନା, ବରଂ ତମେ ଚାଲିଯାଅ ଏଠୁ। ମୋର ଅନୁରୋଧ ତମେ। ରୀତା ମୁଁ ଆଜି କାହାରି ଅନୁରୋଧ ଶୁଣିବାକୁ ପ୍ରସ୍ତୁତ ନୁହେଁ ଡାକ୍ତର। ଜୀବନରେ ଯାହା ଲାଗି ମୁଁ କ୍ଷତ ବିକ୍ଷତ ହୋଇଛି, ଯାହା ଲାଗି ଆଙ୍ଗୁଠିରୁ ରକ୍ତ ନିଗାଡ଼ି ମୋର ସବୁଜ ସ୍ୱପ୍ନକୁ କଳଙ୍କିତ କରିଛି, ତାକୁ ଏତେ ଶୀଘ୍ର ବିନା ପୁରସ୍କାରେ ଛାଡ଼ିଦେବିନି। ଅତନୁ ରୀତାଠାରେ ପ୍ରତିହିଂସାର ବର୍ଣ୍ଣି ଲକ୍ଷ୍ୟ କରି। ରୀତା ରୀତା କାଲିର ସୂର୍ଯ୍ୟୋଦୟ ପରେ ଯେତେବେଳେ ନାଗରିକ କମିଟି ତରଫରୁ ଫୁଲହାର ପିନ୍ଧିବା ପାଇଁ ଗୋଟାଏ ଅଯୋଗ୍ୟ ମଥା ଗର୍ବନତ ହୋଇପଡ଼ିବ ସେତିକିବେଳେ ମୁଁ ଚିତ୍କାର କରି କହିବି ନା, ପ୍ରକୃତ କବି ଧୂର୍ଜଟି ଜୟନ୍ତ ନୁହନ୍ତି, ଡାକ୍ତର ଅତନୁ। ଅତନୁ
ଠୋ କିନା ଗୋଟାଏ ଚାପୁଡ଼ା ମାରି ରୀତା ରୀତା ଗାଲରେ ହାତ ଦେଇ କବି ଦୁହେଁ ଦୁହିଁଙ୍କୁ ଚାହିଁ କ୍ଷଣକ ପାଇଁ ନୀରବ ହୋଇଗଲେ। ଦୁହିଁଙ୍କ ଆଖିରେ ବେଦନାର ଝଡ଼। ପରେ ପରେ ରୀତା ଖୁବ୍ ଜୋରରେ ହସି ଉଠିଛି ପାଗଳିନୀ ଭରି। ଅତନୁ ରୀତା ମୋତେ କ୍ଷମା କରିବ। ମୁଁ ରୀତା ମାଡ଼ ମାରି ଆପଣ ଏଣିକି ମୋ ମୁହଁକୁ ବନ୍ଦ ରଖିପାରିବେନି କବି। ବରଂ ମୁଁ ଏହାକୁ ମୋର ପ୍ରାପ୍ୟ ବୋଲି ଧରିନେବି। ହଁ, ଆଗାମୀ ସକାଳ ପାଇଁ ଏଇ ମୋର ପ୍ରାପ୍ୟ। କ୍ଷିପ୍ର ପଦକ୍ଷେପରେ ରୀତା ଚାଲିଗଲା ତାର କୋଠରୀକୁ। ଆଖିରେ ତାର ଲାଗି ରହିଥିଲା ଲୁହର ଧାର। ଡାକ୍ତର ଅତନୁ ନିର୍ବାକ୍ ହୋଇ ଠିଆ ହୋଇଥିଲେ। ବେଳେବେଳେ ବିଚଳିତ ଭାବେ ପଦଚାଳନ କରୁଥିଲେ। ତାଙ୍କ କାନରେ ପ୍ରତିଧ୍ୱନିତ ହେଉଥିଲା ଦୁଇଟା ପରସ୍ପର ବିରୋଧୀ ସ୍ୱର। ରୀତାର ସ୍ୱର। ଅତନୁ ବାବୁ, କାହିଁକି ଆପଣ ନିଜର ନିଜତ୍ୱକୁ ଏମିତି ଖାମଖିଆଲି ଭାବେ ଅନ୍ୟ ହାତକୁ ଟେକିଦେଲେ? ସାମାନ୍ୟ କେତେଟା ଟଙ୍କା ସକାଶେ ଆପଣ? ଅତନୁ ଅସ୍ପଷ୍ଟ ଭାବରେ। ରୀତା ଜୟନ୍ତର ସ୍ୱର। ଅତନୁ ଏଣିକି ସ୍ୱାର୍ଥ ଯଦି ତୁ ତ୍ୟାଗ କରି ନ ପାରିଲୁ ତେବେ କାହିଁକି ମୋତେ ଦୁନିଆ ଆଗରେ ହନୁମାନ ମୁଖା ପିନ୍ଧି ନାଚିବାକୁ ବେଶ କରି ଛାଡ଼ିଦେଲୁ? ଏଇ କ'ଣ ତୋର ବନ୍ଧୁତାର ପ୍ରତିଦାନ? ଏଇ କ'ଣ ମୋର ଅଜସ୍ର ଟଙ୍କା ଦେବାର ପ୍ରତିଫଳ? ଅତନୁ ଜୟନ୍ତ। ରୀତା ସ୍ୱର। ଜୀବନରେ ଯାହା ଲାଗି ମୁଁ କ୍ଷତ ବିକ୍ଷତ ହୋଇଛି, ଯାହା ଲାଗି ମୋ ଆଙ୍ଗୁଠିରୁ ରକ୍ତ ନିଗାଡ଼ି ମୋର ସବୁଜ ସ୍ୱପ୍ନକୁ କଳଙ୍କିତ କରିଛି, ତାକୁ ଏତେ ଶୀଘ୍ର ବିନା ପୁରସ୍କାରରେ ଛାଡ଼ିଦେବିନି ଡାକ୍ତର। ଅତନୁ ନା ନା, ତମେ। ଜୟନ୍ତ ସ୍ୱର। ଅତନୁ କାଲି ସକାଳେ ନାଗରିକ କମିଟି ତରଫରୁ ମୋତେ ସମ୍ବର୍ଦ୍ଧନା ଦିଆଯାଉଛି। ଅନ୍ତତଃ ଜଣେ ସ୍ୱନାମଧନ୍ୟ ନାଗରିକ ହିସାବରେ ତତେ ହିଁ ମୋ ବେକରେ ପ୍ରଥମ ଫୁଲହାର ଦେବାକୁ ହେବ। ଅତନୁ ଚିତ୍କାର କରି ଜୟନ୍ତ, ମୁଁ ପାରିବି ଜୟନ୍ତ, ମୁଁ। ରୀତା ସ୍ୱର। ମୁଁ ଚିତ୍କାର କରି କହିବି ନା, ପ୍ରକୃତ କବି ଧୂର୍ଜଟି ଜୟନ୍ତ ନୁହେଁ, ଡାକ୍ତର ଅତନୁ। ଅତନୁ ରୀତା। ରୀତା ସ୍ୱର। ହା ହା ହା। ଅତନୁ ଜୟନ୍ତ। ରୀତା ନା ନା, ମୁଁ ପାରିବିନି ଜୟନ୍ତ, ମୁଁ ପାରିବିନି। ଟେବୁଲ ଭିତରକୁ ପାଗଳ ଭଳି କଛାଡ଼ି ହୋଇ ପଡ଼ିଲେ ଡାକ୍ତର ଅତନୁ। ହଠାତ୍ ମଞ୍ଚ ଅନ୍ଧକାର ହୋଇଗଲା। ସମୟର ବ୍ୟବଧାନ ସ୍ୱରୂପ ରାତ୍ରି ଶେଷରେ ସୂଚନା ମିଳିଲା ବଣ କୁକୁଡ଼ାଙ୍କର ଚିତ୍କାର ଶୁଣାଗଲା ବହୁ ଦୂରରୁ। ପରେ ପରେ ବିଭିନ୍ନ ପକ୍ଷୀଙ୍କ କଳରବ। ରାତି ଶେଷ ହୋଇଯାଇଥିଲା। 4 କୋଠରୀଟି ଆଲୋକିତ ହେଲା। ଆଲୋକିତ ପରିବେଶରେ ଦେଖାଗଲା ସିଷ୍ଟର ଅନତି ଦୂରରେ ଠିଆ ହୋଇ ଡାକୁଛନ୍ତି ଅତନୁକୁ। ଅତନୁ ଟେବୁଲ ଉପରେ ମୁଣ୍ଡ ରଖି ଏକ ବିକୃତ ଭଙ୍ଗୀରେ ଶୋଇପଡ଼ିଛି ତଳକୁ ମୁହଁ କରି। ସିଷ୍ଟର। ସାର୍ ସାର୍। ହରି। ଆଃ, କାହିଁକି ଡାକୁଛୁ ସାବତ୍ରୀ? ସାର୍ ଆରାମରେ ଟିକେ ଶୋଇପଡ଼ିଛନ୍ତି ଯଦି ଶୁଅନ୍ତୁ। କାଲି ପରା ଅନେକ ରାତି ଯାକେ ସେ ଚେଇଁଥିଲେ। ସିଷ୍ଟର। କିନ୍ତୁ ପ୍ରଫେସର ପରିଜା ଯେ ତେଣେ ସକାଳୁ ଯିବାକୁ ସଜ ହୋଇପଡ଼ିଲେଣି। ଡାକ୍ତରବାବୁଙ୍କୁ ବିନା ଅନୁମତିରେ ତାଙ୍କୁ ଛାଡ଼ିବା? ପ୍ରଫେସର। ଅନୁମତିଟା ମୁଁ ନିଜେ ନେଇଯାଉଛି ସିଷ୍ଟର। ଏକ ସ୍ୱାଭାବିକ ବେଶ, କଥାରେ ନମ୍ରତା। ତମେ ବ୍ୟସ୍ତ ହୁଅନି। ଆଇ ଏମ୍ ଫୁଲ୍ଲି କ୍ୟୁର୍ଡ। ମୁଁ ପୁଣି ଫେରିଯିବାକୁ ଚାହେଁ ମୋର ସେହି ଗବେଷଣାଗାରକୁ। ହରି। ହଉ ଆଜ୍ଞା, ସାର୍ଙ୍କ ଅନୁମତି ନେଇ ଆପଣ ବିଦା ହୋଇ ଯାଆନ୍ତୁ। ପ୍ରଫେସର। ଡୋଣ୍ଟ ୱରି ମାଇ ବୟ। ଉଠାଇବାର ସ୍ୱରରେ। ଡକ୍ଟର ଡକ୍ଟର। ସିଷ୍ଟର। ସାର୍। ପ୍ରଫେସର ହଲାଇ ଦେଇ ପାଟି କରି ଉଠିଲେ। ଡକ୍ଟର। ଜଡ଼ ଦେହଟା ତାଙ୍କର ଆଉ ଗୋଟାଏ ପଟକୁ ଅସହାୟ ଭାବେ ଖସି ପଡ଼ିଗଲା। ସମସ୍ତେ ଚିତ୍କାର କରି ଉଠିଲେ। ହରି। ଡାକ୍ତରବାବୁ। ସିଷ୍ଟର। ସାର୍। ପ୍ରଫେସର। ଡକ୍ଟର। ଭୋ ଭୋ କରି କାନ୍ଦି ଉଠିଲେ ସମସ୍ତେ। ଜଡ଼ ଭଳି ଆସି ଘର ଭିତରେ ଦେଖାଦେଲା ରୀତା। ପରିସ୍ଥିତିରୁ ସବୁ ଜାଣିପାରି ସେ ହଠାତ୍ ଚିତ୍କାର କରି ଉଠିଲା। ରୀତା। ଡକ୍ଟର। ନା ନା। ଅଧୈର୍ଯ୍ୟ ହୋଇ ସେ କାନ୍ଦୁ କାନ୍ଦୁ ହସି ହସି ଉଠିଲା ଜୋରରେ। ତାପରେ ସେ ସେମିତି ହସି ହସି ଫେରିଗଲା ନିଜ କୋଠରୀକୁ ମାତାଲ ଭଳି ଓ ଇତସ୍ତତଃ ଭଙ୍ଗୀରେ। ପରେ ପରେ ଶୁଣାଗଲା ଭାଓଲିନ୍ର ଉଚ୍ଚାଙ୍ଗ କରୁଣ ମୂର୍ଚ୍ଛନା। ପ୍ରଫେସର କାନ୍ଦି କାନ୍ଦି। ଡକ୍ଟର, ମୋତେ ବିଦାୟ ଦେବା ପୂର୍ବରୁ ତମେ ନିଜେ ବିଦାୟ ନେଇ ଚାଲିଗଲ। ବଡ଼ ସ୍ୱାର୍ଥପର ଡକ୍ଟର, ତମେ ବଡ଼ ସ୍ୱାର୍ଥପର। କହି କହି ପ୍ରଫେସର ଭିତରକୁ ଚାଲି ଯାଉଥିଲା ବେଳେ ବାହାରୁ ପାଟିକଳ ଶୁଭିଲା। ସେ ଅଟକି ଗଲେ। ପରେ ପରେ ଅତନୁ ଡାକି ଘର ଭିତରକୁ ପଶି ଆସିଲା ଜୟନ୍ତ। ହାତରେ ତାର ଖଣ୍ଡିଏ ବନ୍ଧେଇ ଫଟୋ। ଜୟନ୍ତ। ଅତନୁ ଅତନୁ, ମୁଁ ଜାଣେ ପରା ତୁ କେବେ ପାରିବୁନି। ତୁ ବଡ଼ ସ୍ୱାର୍ଥପର। ଆରେ ଏ ପର୍ଯ୍ୟନ୍ତ କ'ଣ ସେ ଶୋଇଛି? କ'ଣ ହେଇଛି ତାର? ହରି। ସିଷ୍ଟର ନିରୁତ୍ତର।
ପ୍ରଫେସର ଦେହ ସରବର ଛାଡ଼ି ହଂସ ଉଡ଼ି ଯାଇଛି ବନ୍ଧୁ, କାହାକୁ ସେ ଅପେକ୍ଷା କରେନି। ଜୟନ୍ତ ଅତନୁ ହରି ଜୟନ୍ତ ବାବୁ, ସାର୍ ଆମ ସମସ୍ତଙ୍କୁ ଠକି ଦେଇ କୋହ ସମ୍ଭାଳି ନ ପାରି କାନ୍ଦି ଉଠିଲା ଜୋରରେ। ଜୟନ୍ତ ଅତନୁ ତୁ ଏ କ'ଣ କଲୁ? ଅତନୁ କ'ଣ କଲୁ? ଜୟନ୍ତ କେବେ ସ୍ୱାର୍ଥପର ନଥିଲା ରେ, ଆଉ ଆଜି ବି ସେ ନୁହେଁ। ବାହାରେ ପାଟିତୁଣ୍ଡ ଶବ୍ଦ, ବାହାରେ ଶହ ଶହ ଲୋକ ଠିଆ ହୋଇଛନ୍ତି। ମୁଁ ତାଙ୍କୁ କ'ଣ କହି ବୁଝେଇବି ଅତନୁ? ଦେଖ ଦେଖ ଅତନୁ, ଜୟନ୍ତ ତୋରି ଫଟୋ ଧରି ଯାଉଥିଲା ଜନତାକୁ ଉପହାର ଦେବାକୁ। କହିଥାନ୍ତା ଜନତାର କବି ଧୈର୍ଯ୍ୟଟି ଜୟନ୍ତ ନୁହେଁ, ଡାକ୍ତର ଅତନୁ। ହେଲେ ତୁ ଏ କ'ଣ କଲୁ? ମୋର ଅଭିନୟଟାକୁ ତୁ କ'ଣ ସତ ବୋଲି ଧରି ନେଲୁ? ପ୍ରଫେସର ବସନ୍ତର ଶେଷ ପତ୍ର ଧରି ଦୁଇର ଦୂତତାର ଚାଲିଯାଇଛି। ତମେ ତାଙ୍କୁ ହସି ହସି ବିଦାୟ ଦିଅ ବନ୍ଧୁ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଓ ଗଡ୍! ଉଚ୍ଚାଙ୍ଗ ସ୍ୱରରେ ହଠାତ୍ ଭାଓଲିନ୍ ଶୁଭିଲା। ଜୟନ୍ତ ଅତନୁ, ଏଇ ଗୀତା ପୁଣି ଭାଓଲିନ୍ ବଜାଇବା ଆରମ୍ଭ କରିଦେଇଛି। ଥରେ ଉଠ ଅତନୁ, ତାକୁ ଆଉ ଥରେ ତୁ ମନା କରିଦେ। ତୋରି କଥାରେ ସେ ଚୁପ୍ ହେବରେ। ଅତନୁ ହେଇ ହେଇ, ସେମାନେ ଚିତ୍କାର ଉଚ୍ଛନ୍ନ ହୋଇ ପଡ଼ିଲେଣି। ତୁ ଥରେ ସେମାନଙ୍କୁ କହିଦେଇ ଆ ଅତନୁ, ନିଜର ପରିଚୟ ଦେଇ ଆ। ଅତନୁ ଥରେ କଥା କହ ଅତନୁ। ଅସମ୍ଭାଳ ହୋଇ କାନ୍ଦି ଉଠିଲା ଜୟନ୍ତ। ଏକ କରୁଣ ବେଦନାଭରା ପରିବେଶ ଭିତରେ ଯବନିକା ନଇଁ ଆସିଲା ତଳକୁ। ତେବେ ଏହିଠାରେ ନାଟକ ଶେଷ ହେଲା। ନାଟ୍ୟକାର ରତ୍ନାକର ଚୈନୀଙ୍କର ନାଟକ ରାଜହଂସ। ରହିଲି, ନମସ୍କାର।